ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରିନ୍ୟୁବଲ ଏନର୍ଜି ଉପରେ ରିସର୍ଚ୍ଚ ପାଇଁ ଓଡ଼ିଆ ପୁଅ ନବନୀତ ସାହୁଙ୍କ ଆମେରିକା ଯାତ୍ରା। ବଣମଲ୍ଲୀ ବଣରେ ଫୁଟେ, କିନ୍ତୁ ଯେତେବେଳେ ନିଜର ମହକ ଛାଡ଼ିଥାଏ ସେତେବେଳେ ସମସ୍ତେ ତାକୁ ଚିହ୍ନନ୍ତି ଓ ତାକୁ ମୁଣ୍ଡରେ ମାରନ୍ତି ଏବଂ ଆଦର କରନ୍ତି। ସେହିପରି ଜଣେ ଓଡ଼ିଆ ପୁଅର କୃତିତ୍ୱ ଆମ ଦେଶ ଓ ଜାତିକୁ ଗର୍ବ ଗୌରବ ଆଣିଦେଇଛି। ଆମେ ଓଡ଼ିଆ କହିଲା ବେଳେ ଏହି ଗର୍ବ ଆମକୁ ବହୁତ ଉଚ୍ଚକୁ ନେଇଯାଉଛି। ଆମେ ଆଜି ଓଡ଼ିଆ ବୋଲି କହିବାକୁ କୁଣ୍ଠାବୋଧ କରୁନାହୁଁ। ଆମ ଓଡ଼ିଆ ପୁଅ ଆଜି ବିଶ୍ୱ ଦରବାରରେ ମଧ୍ୟ ନିଜର ସ୍ଥାନ ଅଧିକାର କରିବାରେ ସଫଳ ହୋଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟା ରାମଚନ୍ଦ୍ରପୁର ଗ୍ରାମର ଗୌରହରି ସାହୁ ଓ ମାତା ସତ୍ୟଭାମା ସାହୁଙ୍କ ପୁତ୍ର ନବନୀତ ଗୌରହରି ସାହୁଙ୍କ କଥା। ପିଲାଟି ବେଳୁ ନିଜର ଅନ୍ତର୍ନିହିତ ପ୍ରତିଭା ପରାକାଷ୍ଠା ପ୍ରଦର୍ଶନ କରିଆସିଛନ୍ତି, ଯାହାର ନିଦର୍ଶନ ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ BSc କେମିଷ୍ଟ୍ରି, ଭେଲୁର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ MMC କେମିଷ୍ଟ୍ରି, IIT ମୁମ୍ବାଇର କେମିଷ୍ଟ୍ରି ବିଭାଗରେ ମାଷ୍ଟର ପ୍ରୋଜେକ୍ଟ, ଦିଲ୍ଲୀର ନୋଇଡାରେ BPCL ଶିକ୍ଷା ସମାପ୍ତ କରିବା ପରେ ଡେରାଡୁନ୍ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିନ୍ ବିଭାଗରେ ପ୍ରୋଜେକ୍ଟ ଆସୋସିଏଟ୍ ଭାବେ କାର୍ଯ୍ୟ କରିଥିଲେ। ପରେ ପୁନାର CSTR ନ୍ୟାସନାଲ୍ କେମିକାଲ୍ ଲାବୋରେଟୋରୀରେ ପ୍ରୋଜେକ୍ଟ ଆସୋସିଏଟ୍ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ସେ ଆମେରିକାର ଟେକ୍ସାସ୍ଥିତ ୱାଶିଂଟନ୍ ବିଶ୍ୱବିଦ୍ୟାଳୟରେ ରିଲାଏବୁଲ୍ ଏନର୍ଜି ଉପରେ PhD ରିସର୍ଚ୍ଚ କରିବା ପାଇଁ ବିବେଚିତ ହୋଇଛନ୍ତି। ଆସନ୍ତା 10 ତାରିଖ ଦିନ ଆମେରିକା ଯାତ୍ରା କରିବେ ବୋଲି ପିତା ଗୌରହରି ସାହୁ ଜଣାଇଛନ୍ତି। ସୂଚନା ଥାଉ କି ସେ ଅଷ୍ଟ୍ରେଲିଆର ସିଡ୍ନୀ ବିଶ୍ୱବିଦ୍ୟାଳୟରେ ମଧ୍ୟ PhD କରିବା ପାଇଁ ବିବେଚିତ ହୋଇଛନ୍ତି। ନବନୀତ ଗୌରହରି ସାହୁଙ୍କ ପରିବାରରେ ତାଙ୍କ ବାପା ଗୌରହରି ସାହୁ, ମାତା ସତ୍ୟଭାମା ସାହୁ ଓ ଭଉଣୀ ଶୁଭାଙ୍ଗୀ ଗୌରହରି ସାହୁ ରହିଛନ୍ତି। ନବନୀତଙ୍କ ପିତା ଗୌରହରି ସାହୁ ଜଣେ ଟେକ୍ସଟାଇଲ୍ ଇଞ୍ଜିନିୟର ଭାବେ ବିଭିନ୍ନ ଦେଶରେ କାର୍ଯ୍ୟ କରି ଏବେ ମୁମ୍ବାଇରେ ରହୁଛନ୍ତି। ତାଙ୍କର ଝିଅ ମଧ୍ୟ ଜଣେ ପ୍ରତିଭାବାନ ଶିକ୍ଷାର୍ଥୀ, ଯିଏକି ମୁମ୍ବାଇସ୍ଥିତ ଟାଟା ମେମୋରିଆଲ୍ କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଛନ୍ତି। ହୁଏତ ଆସନ୍ତା ବର୍ଷକୁ ସେ ମଧ୍ୟ ରିସର୍ଚ୍ଚ କରିବା ପାଇଁ ବିଦେଶକୁ ଯିବେ ବୋଲି ପିତା ଗୌରହରି ସାହୁ ଜଣାଇଛନ୍ତି। ତେବେ ଜଣେ ଓଡ଼ିଆ ବ୍ୟକ୍ତି ଭାବେ ନବନୀତଙ୍କ ପିତା ଗୌରହରି ସାହୁ ମଧ୍ୟ ଜଣେ ସଫଳ ସମ୍ପୂର୍ଣ୍ଣ ମଣିଷ, ଯିଏକି ନିଜେ ସମ୍ପୂର୍ଣ୍ଣ ହେବା ସହିତ ନିଜର ପରିବାରର ଉତ୍ତରାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଓ ସଫଳ କରିବାରେ ସମର୍ଥ ହୋଇଛନ୍ତି। ତେଣୁ ନବନୀତ ସାହୁ ଖାଲି ଜଳେଶ୍ୱର ନୁହେଁ, ସାରା ଓଡ଼ିଶା ଓ ଆମ ଦେଶ ପାଇଁ ଜଣେ ଗର୍ବ ବୋଲି ଜଳେଶ୍ୱରର ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଗୋବିନ୍ଦ ରାୟ ଦେ। ସବୁ ଦର୍ଶକ ଗୁରୁଜନମାନଙ୍କୁ ମୋ ପ୍ରଣାମ। ମୋ ନାମ ନବନୀତ ସାହୁ। ମୁଁ ବ୍ୟାଚଲର୍ସ ଇନ୍ କେମିଷ୍ଟ୍ରି କମ୍ପ୍ଲିଟ୍ କରିଛି ମୁମ୍ବାଇ ୟୁନିଭର୍ସିଟିରୁ। ତାପରେ ମୁଁ ମାଷ୍ଟର୍ସ କଲି ବେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବେଲୋରରୁ। ତ ମାଷ୍ଟର୍ସ କରିବା ବେଳେ ମୋତେ ମୋ ସବୁ ମେଣ୍ଟର୍, ମୋ ରିସର୍ଚ୍ଚ ପ୍ରଫେସର୍ସ ଆଉ ମୋ ସିନିୟରମାନଙ୍କ ଗାଇଡ଼େନ୍ସ ଥ୍ରୁ ମୁଁ ଆନାଲାଇଜ୍ କରିକି ଭାବିଲି କି ମୋ PhD ହେଉଛି ମୋର ରିସର୍ଚ୍ଚ ଇଣ୍ଟରେଷ୍ଟ। ସୋ ସେତେବେଳେ ମୁଁ ଅଲଗା ରିସର୍ଚ୍ଚ ଏକ୍ସପିରିଏନ୍ସ ଏକ୍ସପୋଜର୍ ନେବା ପାଇଁ ଅଲଗା ଅଲଗା ଜାଗା ଟ୍ରାଏ କଲି। ସେତେବେଳେ ଜଗନ୍ନାଥ ଭଙ୍କ ଦୂରରୁ ମୋତେ ଭାରତ ପେଟ୍ରୋଲିୟମ କପର୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରରେ ମାଷ୍ଟର୍ସ ପ୍ରୋଜେକ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳିଲା। ସାଥିରେ ମୋତେ IIT ବମ୍ବେରେ ବି ଇଣ୍ଟର୍ନସିପ୍ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ ଅପରଚ୍ୟୁନିଟି ମିଳିଥିଲା। ସେଇଠି ମୁଁ ଜାଣିଲି କି ରିସର୍ଚ୍ଚ ହେଉଛି ମୋର ପରଫେକ୍ଟ ଡୋମେନ୍, ଆଉ ସେଇଠି ମୋ ରିସର୍ଚ୍ଚ ଇଣ୍ଟରେଷ୍ଟ ମୁଁ ଜାଣିତେ ପାଇଲି କି ମୁଁ ରିସର୍ଚ୍ଚ କେତେ ଇଣ୍ଟରେଷ୍ଟ ଅଛି। ତାପରେ ମାଷ୍ଟର୍ସ ମୁଁ ଭଲକି କମ୍ପ୍ଲିଟ୍ କଲା ପରେ ଉଇଥ୍ ଭଲ CGP ଆଣିକି ମୁଁ ଅଲଗା CSR ଲ୍ୟାବ୍ରେ ମୋର ସିଲେକ୍ସନ୍ ହେଲା। ସେଠି ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍ରେ ମୁଁ 8 ମନ୍ଥ ରହିଥିଲି। ସେଠି 8 ମନ୍ଥ ରହିବା ବେଳେ ମୁଁ ମୋ ରିସର୍ଚ୍ଚ ୱାର୍କକୁ ମୁଁ ପବ୍ଲିଶ୍ ବି କଲି। ମୋ ରିସର୍ଚ୍ଚ ୱାର୍କଟା ଇଣ୍ଟରନ୍ୟାସନାଲ୍ ଜର୍ନାଲ୍ Q1 କ୍ୱାର୍ଟାଇଲ୍ ଜର୍ନାଲ୍ରେ ସେକେଣ୍ଡ ଅଥର ମୁଁ ପବ୍ଲିଶ୍ ହେଇଛି ACSF। ସେତେବେଳେ କମ୍ପ୍ଲିଟ୍ କରତେ କରତେ ମୋତେ ଆଉ ଗୋଟେ ପ୍ରୋଜେକ୍ଟ ଆସୋସିଏଟ୍ ଜବ୍ର ଅଫର୍ ଆସିଲା, ଆଉ ମୁଁ ସେଠି ଜଏନ୍ କଲି ନ୍ୟାସନାଲ୍ କେମିକାଲ୍ ଲାବୋରେଟୋରୀ CSR, ୱାନ୍ ଅଫ୍ ଦ CSR ଲ୍ୟାବ୍ ପୁନେରେ। ସେଇଠି ବି ରିସର୍ଚ୍ଚ ଏକ୍ସପିରିଏନ୍ସ ଭଲକି ନେଲା ପରେ ମୋ ରିସର୍ଚ୍ଚ ପ୍ରଫେସର୍ମାନଙ୍କ ଗାଇଡ଼େନ୍ସ ଥ୍ରୁ, ମୋ ମେଣ୍ଟର୍ ଗାଇଡ଼େନ୍ସ ଥ୍ରୁ ଗଲି, ଆଉ ସେଥିରେ ମୋତେ ଗୋଟେ ଅଫର୍ ଆସିଲା ଦ ୟୁନିଭର୍ସିଟି ଅଫ୍ ସିଡ୍ନୀ ଅଷ୍ଟ୍ରେଲିଆରୁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ PhD ପାଇଁ। ତ ସେଇ ଟିକେ ସମୟ ପରେ ତାପରେ ବି ମୋତେ ଆଉ ଗୋଟେ ଅଫର୍ ଆସିଥିଲା ଦ ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଆର୍ଲିଙ୍ଗଟନ୍ରୁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ। ତ ଯେହେତୁ ମୋ ପାଖରେ 2ଟା ଅଫର୍ ଥିଲା, ତ ମୁଁ ଚୁଜ୍ କଲି ଦ ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଆର୍ଲିଙ୍ଗଟନ୍, କାହିଁକି ମୋର ରିସର୍ଚ୍ଚ ଇଣ୍ଟରେଷ୍ଟ, ମୋର ପାଷ୍ଟ ରିସର୍ଚ୍ଚ ଏକ୍ସପିରିଏନ୍ସ ଅଛି ଏନର୍ଜିରେ। ତ ମୋର ଫ୍ୟୁଚର୍ ଗୋଲ୍ ହେଉଛି ମୁଁ ଏନର୍ଜିରେ କାମ କରିବି। ମୁଁ ଚାହୁଁଛି ମୋର ଫ୍ୟୁଚର୍ରେ PhD ସରିଲା ପରେ ଗୋଟେ ରିନ୍ୟୁଏବଲ୍ ଏନର୍ଜିରେ ଫ୍ୟୁଚର୍ ଜେନେରେସନ୍ ପାଇଁ ଗୋଟେ ନ୍ୟୁ ଇନୋଭେସନ୍ କରିବା ପାଇଁ, ଯେଉଁଟାକି ଗୋଟେ ଫ୍ୟୁଚର୍ରେ ଏନର୍ଜିକୁ ରେଭଲ୍ୟୁସନାଇଜ୍ କରିବ। ସେଥିପାଇଁ ମୋର ୟଙ୍ଗ ଷ୍ଟୁଡେଣ୍ଟ ଫ୍ରେଣ୍ଡମାନଙ୍କୁ କି ମୋର ଜୁନିୟରମାନଙ୍କୁ ମୋର ଏଇଟା ଆଶ୍ୱାସନ ରହିବ କି ତୁମେମାନେ ଡିଟର୍ମିନେସନ୍ ହାଇ ରଖ,
आउ फुल भोल की प्रिपरेशन करो आउ फेलियर में डरो नहीं आराम से भोल की डिफरेंट डिफरेंट एक्सपोजर नहीं आउ भोल जगह ट्राई मार की तुम्हारे रिसर्च को एक्सपोजर नहीं। बालेश्वर जिला जलेश्वर रु सुशांत कुमार प्रधान को रिपोर्ट सत्य संधान। Mm-hmm.